ମୁଁ ଏଠି 500 ବାଇଗଣ ନେଇଛି। ଆପଣମାନେ ବଡ଼ ବଡ଼ ବାଇଗଣ ବି ନେଇପାରନ୍ତି। ମୁଁ ଏଠି ଛୋଟ ଛୋଟ ବାଇଗଣ କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏହାକୁ ମୁଁ ଦୁଇ ଫାଳ ଲେଖା କାଟିଦେବି। ବର୍ତ୍ତମାନ ମୁଁ ଏହା ଦୁଇ ଫାଳ ଲେଖା କାଟିଦେଲି। ଏଇଟା ଗୋଟେ ବଡ଼ ସାଇଜ୍ର ଥିଲା ବୋଲି ତାକୁ ଏମିତି ମୁଁ ଚାରି ଫାଳ କରିଦେଇଛି। ବର୍ତ୍ତମାନ ଏଟାକୁ ମୁଁ ପାଣିରେ ଦେଇଦେବି। ବର୍ତ୍ତମାନ ମୁଁ ଏହାକୁ ପାଣିରେ ଦେଇଦେବି, ନହେଲେ କଳା ପଡ଼ିଯିବ। ବର୍ତ୍ତମାନ ଏଠି ପାଣିରେ ଦେଇଦେଉଛି। ଦୁଇଟା ଟମାଟୋ ନେଇଛି। ଟମାଟୋକୁ ମୁଁ ଏହାକୁ ଛୋଟ ଛୋଟ କରିକିନା କାଟିଦେବି। ବର୍ତ୍ତମାନ ଏହାକୁ ମୁଁ ଛୋଟ ଛୋଟ କରି କାଟିଦେବି। କରେଇରେ ତେଲ ଦେଇଦେଇଛି ଦୁଇ ଚାମଚ ବଡ଼ ଚାମଚରେ। ବର୍ତ୍ତମାନ ମୁଁ ଏହାକୁ ଦେଇଦେବି ବାଇଗଣ ଗୁଡ଼ାକ। ବର୍ତ୍ତମାନ ମୁଁ ଏମିତି କରିଦେଇଛି ବାଇଗଣକୁ ଦେଇଦେଇଛି। ତାପରେ କଭର୍ଟେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟମ ଆଞ୍ଚରେ ରଖିଦେବା। ତାପରେ ଏମିତି ଘୋଡ଼େଇକି ତାପରେ ଦୁଇ ତିନି ମିନିଟ୍ ରଖିକି ତାପରେ ଫେର ପୁଣି ପାଲଟିଦେବା। ତାପରେ କଭର୍ଟିକୁ କାଢ଼ିଦେବା। କଭର୍ଟେ ଉଠେଇଦେଲେ ତାପରେ ତାକୁ ପାଲଟିବା। ବର୍ତ୍ତମାନ ମୁଁ ସବୁକୁ ପାଲଟି ଦେଇଛି। ଆଉ ଥରେ ଘଡ଼ଣୀଟାକୁ ଦେଇଦେବା। ଆଉ ଦୁଇ ତିନି ମିନିଟ୍ ଘଡ଼ଣୀକୁ ଦେଇଦେବା। ଦେଖନ୍ତୁ ବାଇଗଣଟା ସିଝିଗଲାଣି। ଏମିତି କରି କରିକିନା ଦେଖନ୍ତୁ କେତେ ସୁନ୍ଦର ସିଝିଯାଇଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ମୁଁ ଜିରା ଗୁଣ୍ଡ ଛୋଟ ଚାମଚ ଦୁଇ ଚାମଚ ଦେଇଦେଇଛି। ଆଉ ଏଠି ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ତାକୁ ଏଇନା ବାସ୍ନା ଆସିଲା ଯାଇକି, କଞ୍ଚା ବାସ୍ନାଟା ଗଲା ଯାଇକି ତାକୁ ଏଠି ଭାଜିବା। ମୁଁ ଯେମିତି ବାଇଗଣଟା ତିଆରି କରୁଛି ଆପଣମାନେ ବି ସେମିତି କରିବେ। ବିନା ପିଆଜ ରସୁଣରେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବି ଖାଇତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଯେମିତି ବନାଉଛି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଯେଉଁ ଯେଉଁ ରେସିପି ଗୁଡ଼ା ତିଆରି କରୁଛି ଆପଣମାନେ ସେମିତି ଥରେ ତିଆରି କରି ଦେଖନ୍ତୁ କେମିତି ଲାଗିଲା। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ଏଇ ବାଇଗଣରେ ଏମିତି ଚୋପାକୁ ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ବାଇଗଣର ଚୋପା ଖାଇତେ ଭଲ ଲାଗିଲା ଆପଣମାନେ ବାଇଗଣ ଚୋପା ରଖିପାରନ୍ତି। ମୁଁ ଏମିତି ବାଇଗଣର ଚୋପା ସବୁ କାଢ଼ିଦେଇଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ତେଲ ଗୋଟେ ଚାମଚ ଦେଇଦେଇଛି। ସେଥିରେ ମୁଁ ଜିରା ଦେଇଦେଉଛି। ଆପଣମାନେ ଚାହିଁଲେ ପଞ୍ଚଫୁଟଣ ବି ଦେଇପାରିବେ।
बर्तमान अदा छेचाटा को देद अदार कंचा बासनाटा पड़ेगा बर्तम टमाटो जो काटे छोट छोट काटिद हलदीटा देद आप चाहिए हलदी दे पारती नदे भी पारती मुझे हलदी देपर एक लुण देद स्वाद अनुसार लुण देद भल भाव मिशीगला भाजीगला बर्तमान जो बैगन टाक छड़ी रखुदी देद रखिले देद आपड़ी चकटिकिना भी देपारे एम भी एक मार्क करपर लोक मैंने बैगन पोड़ना भत्ता बनाती आटा बिना पिज रसुण कर आपण मैंने एमती थे करना गरम भात रुटी एवं पखाड़ भात भी खाई आप बैगनटा को चकटिकिना भी दे पारि थाते मुझे ये स्मैश करदे भल भाव दु तीन मिनिट एमती घाटी दे भत्ताटा भल से हुए आ खाया को टेस्ट लगे आ मुझे बनाऊे आपण मैंने भी सेमती बनइबे थे खाई कमेंट मध्यम जनइबे लाइक करेंगे और सब्सक्राइब करेंगे जमार भूल बर्तमान मुझे एमती दु तीन मिनिट भल भाव घाटी देवी बर्तमान भल भाव घाटिकी करवा तापर जो जीरा गुंड लंका गुंड एट गैसटा को बंद करदे बर्तमान काढ़ीद प्लेट को बर्तमान प्रस्तुत हो गला बैगन भत्ता मुझे स्टाइल बैगन भत्ता बनई आपण मैंने भत्ता बनई थे खातु आमती लगे मत कमेंट मध्यम जहां भल्ते समस्ते सुस्थे था समस्ते जय जगन्नाथ।